ଆଜି କସ୍ତୁରବା ଗାନ୍ଧୀଙ୍କ ପୁଣ୍ୟତିଥି। ଏହି ଅବସରରେ ଭୁବନେଶ୍ୱରସ୍ଥିତ କସ୍ତୁରବା ନାରୀ ମହଲରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଧୀନତା ସଂଗ୍ରାମ ଓ କସ୍ତୁରବା ଗାନ୍ଧୀଙ୍କ ଅବଦାନ ବିଷୟରେ ଆଲୋଚନା କରାଯାଇଛି। କସ୍ତୁରବାଙ୍କ ପୁଣ୍ୟତିଥିରେ ତାଙ୍କର ସ୍ମୃତିଚାରଣ କରିଛି ସଂଗଠନ। ଆଜି ହେଉଛି କସ୍ତୁରବା ଗାନ୍ଧୀଙ୍କର 78ତମ ପୁଣ୍ୟତିଥି। କସ୍ତୁରବା ଗାନ୍ଧୀ ସେ ହେଉଛନ୍ତି ଲୋକମାତା, କାରଣ ଭାରତର ଯିଏକି ପ୍ରଥମ ମହିଳା ଯେ ସ୍ୱାଧୀନତା ସଂଗ୍ରାମରେ ସେ ନିଜକୁ ସାମିଲ କରିଥିଲେ। ଗାନ୍ଧୀଜୀଙ୍କର ପଛରେ ପଛରେ ସେ ସବୁବେଳେ ଥାନ୍ତି। ଗାନ୍ଧୀ ଆଜି ମହାତ୍ମା ଯେଉଁ ହୋଇଛନ୍ତି କେବଳ କସ୍ତୁରବାଙ୍କର ଅବଦାନ ପାଇଁ। ପ୍ରତ୍ୟେକ ପୁରୁଷ ପଛରେ ଗୋଟେ ନାରୀର ଅବଦାନ ଥାଏ। କସ୍ତୁରବାଙ୍କର ଅବଦାନ ଗାନ୍ଧୀଙ୍କ ପ୍ରତି ଅତୁଳନୀୟ। ତେଣୁ ଆଜି ଦେଶ ଯେଉଁ ସ୍ୱାଧୀନ ହୋଇଛି ତାର ଯେଉଁ ଗାନ୍ଧୀଜୀ ବେଶୀ ବାହାବା ନେଉଛନ୍ତି, ପ୍ରକୃତରେ କସ୍ତୁରବା କିଛି କମ୍ ନୁହନ୍ତି।